କୟାଧର ଦଳ ସମ୍ପାଦକ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ କମିଶନର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଗୋଟେ କରୋନା କାଳରେ ନିର୍ବାଚନ ହେବା କଥା ନୁହଁ, ଦୁଇ ଚାରି ମାସ ଗଢ଼ି ଯାଇଥିଲେ କିଛି ପ୍ରଳମ୍ବ ଅସୁବିଧା ହେଇନଥାନ୍ତା, କିନ୍ତୁ ଯେହେତୁ ବିଜୁ ଜନତା ଦଳ ଆଗରୁ ଜନସାଧାରଣଙ୍କୁ ହଜାରେ ଦୁଇ ହଜାର ଟଙ୍କା ସବୁ ଦେଇଛି, ତେଣୁ ଯେହେତୁ ବଟିକା ପକାଇଛି କାଳେ ତା ସେ କୋରାମିନ୍ଟା ତା'ର ଡ୍ୟୁରେସନ୍ଟା ଅଳ୍ପ ଦିନ ରହିବ, ସେଇଥିପାଇଁ ନିର୍ବାଚନ ସଲାସୁତୁରା କରିକି ନିର୍ବାଚନ କମିଶନ ଏବଂ ବିଜୁ ଜନତା ଦଳ ସରକାରୀ ଦଳ ମିଶିକି ସଲାସୁତୁରା କରି ନିର୍ବାଚନ କରାଇଲେ। ଏଟା ସତ୍ୟ, ନିର୍ବାଚନ ଥରେ ଘୋଷଣା ହୋଇଗଲା ପରେ ଲୋକେ କରୋନା ନିୟମକୁ ମାନିବେ ନାହିଁ, ଆମେ ବାରମ୍ବାର ଅତୀତରେ ଦେଖୁଛୁ, ଏଇଟା ମଧ୍ୟ ଦେଖୁଛୁ। ଏବଂ ସବୁଠୁ ବଡ଼ ଅପରାଧ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯଦି ନମୁନା ଭାବରେ ଗ୍ରହଣ କରାଯାଏ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହେଉଛି ସବୁଠୁ ବଡ଼ ଅପରାଧୀ। କାହିଁକି ନା କରୋନା କଟକଣା ପାଇଁ ପଲିଟିକାଲ ପାର୍ଟିମାନଙ୍କୁ ଡାକିକି ଯେଉଁ ଆଲୋଚନା କଲେ ଯେ ନିଜେ ପ୍ରାର୍ଥୀ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବ, ପ୍ରାର୍ଥୀ ବୁଲିଲା ବେଳେ ସର୍ବାଧିକ ପାଞ୍ଚ ଜଣଙ୍କୁ ନେଇପାରିବ। ଆଜି ଯଦି ଆପଣ ଦେଖିବେ ଇଏ ହତା ଭିତରେ କଲେକ୍ଟର ଅଫିସ ହତା ଭିତରେ ରାଲି କରିକି ଶହ ଶହ ଲୋକଙ୍କୁ ପ୍ରାର୍ଥୀ ନେଉଛନ୍ତି, ନିର୍ବାଚନ ଅଧିକାରୀଙ୍କ ପାଖରେ ଯାଇକି ଦାଖଲ କରୁଛନ୍ତି, ନିର୍ବାଚନ ଅଧିକାରୀ କୌଣସି ରୋକ ଲଗାଉନାହାନ୍ତି, ଏଠି ପୋଲିସ ବି ଜଗିବାର ନାହିଁ, ସବୁ ସାହାଣା ମେଲା ହୋଇଛି। ତେଣୁ ପ୍ରଥମ ଅପରାଧୀ ହେଉଛି ଜିଲ୍ଲା ପ୍ରଶାସନ, କରୋନା ବିମୁକ୍ତ କରୋନା ଯୁକ୍ତ କରିବାରେ ସମସ୍ତଙ୍କୁ କରୋନା ପୂରାଇବାରେ କରୋନାକୁ ସ୍ପ୍ରେଡ଼ କରିବା ପାଇଁ ସବୁଠୁ ବଡ଼ ଦୋଷୀ ହେଉଛି ଜିଲ୍ଲା ପ୍ରଶାସନ। ତେଣୁ ମୋର କହିବା କଥା ରହୁଛି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନିର୍ବାଚନ କମିଶନର ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାପରେ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ। ଦ୍ୱିତୀୟରେ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଯେଉଁମାନେ ନେଲେ ସେମାନେ ସମସ୍ତ ପ୍ରକାର ନୀତିନିୟମକୁ ଉଲ୍ଲଂଘନ କରିକି ଇଏ ମାନେ ଶହ ଶହ ଲୋକଙ୍କୁ ଧରିକି ନମିନେସନ୍ ଦାଖଲ କରୁଛନ୍ତି। ତେଣୁ ସରକାରୀ ଦଳ ଏବଂ ଜିଲ୍ଲା ପ୍ରଶାସନ ଚତୁର ଚତୁର କୋଳାକୋଳି ହୋଇକି ସେମାନେ ଜିତିବା ପାଇଁ ଯୋଜନା କରୁଛନ୍ତି, ତେଣୁ କରୋନାରେ ଯେତେ ଲୋକ ମରୁଛନ୍ତି ମରନ୍ତୁ। ନିର୍ବାଚନ କମିଶନଙ୍କୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏବଂ ସରକାରୀ ଦଳ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆହ୍ୱାନ କରୁଛୁ।